ତା ବାପା ଠାରୁ ଛିଣ୍ଡେଇ ଦେଲା ନା ଆଉ। Happy birthday to you. Happy birthday to you. Happy birthday Jitu Bula. Movie से कुछ नहीं. लाइट जवा करता नहीं. ये लाइट दे दो वाला. लाइट बंद. ना ଲାଇଟ୍ ଦେଲେ ଭଲ ଦେଖାହବ। ସିଏ ତାକୁ ଯାଇଛନ୍ତି ଦେଖାଡ଼ା କରି କିଏ କାଙ୍କଡ଼ା କରିଦେଲେ ମୋ ଦେଖାଯାଉନି। ପାନ ଖାଇଯିବେ। ହେଇ ୟାଲା ଫାଷ୍ଟ ବାପାଙ୍କୁ ଖୁଇ ଦିଅନ୍ତି। ସିଏ କ'ଣ ନା ବଡ଼